ମୋତେ ବିଷ ଦେ ମୁଁ ମରିମି। ଦର୍ଶକ ବନ୍ଧୁ, ଲିଓ ସିନେମାଟା ମୁଁ ଦେଖିନି, ମୁଁ କାହିଁକି ଦେଖିନି ମୁଁ ଭାବୁଛି। ଗୋଟେ ବାପ ତାର ତାର ବ୍ୟବସାୟ ତାର ବିଜନେସ୍ ବଢ଼ିବା ପାଇଁ ସେ ଗୋଟେ କି କୁହାଯାଏ ଗୋଟେ କୁସଂସ୍କାର ଅନ୍ଧବିଶ୍ୱାସର ଗୋଟେ ରାସ୍ତା ସେ ନେଇଛି। ସେଠି ସେ କହୁଛି ଯେ ତାର ପୁଅକୁ ତୁ ମାରିଦେ ତେଣୁ ତୋର ବ୍ୟବସାୟ ବାଢ଼ିଯିବ। ଏଇଟା କେଉଁ ସିନେମା ୟାର? ଗୋଟେ ବିଜନେସ୍ ବାଢ଼ିବା ପାଇଁ ଗୋଟେ ବାପ ତା ନିଜ ପୁଅକୁ ମାରିଦେବ ତେଣୁ ତାର ବିଜନେସ୍ ବାଢ଼ିଯିବ। ତ ଏଇଟା ଗୋଟେ ଲିଓ ସିନେମା, ଫାଲତୁ ସିନେମା, ଗୋଟେ ତାମିଲ ସିନେମା ଯାହା ଡିରେକ୍ଟର ଲୋକେଶ କନଗରାଜ। ତ ଦେଖନ୍ତୁ, ବହୁତ ସାରା ଲୋକ କହୁଥିଲେ ଏଇ ସିନେମାଟା କାଇତି ସନ୍ତର ଆଉ ବିକ୍ରମ ସନ୍ତର ରିଲେଟିଭ ନା। ମୁଁ କହିମି ଦେଖନ୍ତୁ, ଏଇଟା ସ୍ପଏଲର ଫ୍ରି, ଆପଣ ଦେଖନ୍ତୁ। ସିନେମା ହଲ୍ ଯାଇକି ସିନେମା ଦେଖିବାକୁ ପଡ଼ିବନି, ମୁଁ ସବୁ ଷ୍ଟୋରି ଆପଣଙ୍କ ମୁଁ କହିଦେଉଛି। ଆପଣଙ୍କ 200 ଟଙ୍କା ଟିକେଟ୍ ମୁଁ ବଞ୍ଚେଇ ଦେଉଛି, ଆପଣଙ୍କ ଯାବା ଆସିବା ଆପଣଙ୍କ ମୁଁ କ'ଣ କହିବା ଟାଇମ୍ ମୁଁ ବଞ୍ଚେଇ ଦେଉଛି। ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲିଓ ସିନେମା ଗୋଟେ ଥାର୍ଡ କ୍ଲାସ୍ ମୁଭି, ଗୋଟେ ଫାଲତୁ ସିନେମା। ତାଠାରୁ ବେଟର ଆପଣମାନେ ମାଲଦୀପରେ ଦେଖନ୍ତୁ, ବହୁତ ଭଲ ଭଲ ସିନେମା ଭାଇ। ଲୋକେଶ କନଗରାଜ ଫିଲ୍ମ ଏଇଟା ମୋତେ ବିଶ୍ୱାସ ହେଉଛିନି। ଏଠି ଦେଖନ୍ତୁ ବହୁତ ବଡ଼ ଲେନ୍ସ ସିନେମା ଫାର୍ଷ୍ଟ ଅଫ୍ ଅଲ୍। ଆଉ ମୁଁ ଯଦି ଷ୍ଟୋରି କହିବାକୁ ଚାହୁଁଛି ନା, ଏଠି ଷ୍ଟୋରି ଏମିତିକା ଭାବରେ ସିନେମାଟା ଏଣ୍ଡ ହେଉଛି, ଗୋଟେ ଜାଗାରେ ଏମିତିକା ଭାବରେ ଏଣ୍ଡ ହେଉଛି ସିନେମାଟା। ଆପଣ ଭାବିବେ ଯେ ଏଇଟା ଇଣ୍ଟରଭାଲ ହେଲା, ୟା ପରେ ସିନେମାଟା ଆରମ୍ଭ ହେବ, ବଟ୍ ନୁହେଁ, ସେଠି ସିନେମା ଷ୍ଟେ ଶେଷ ଏଣ୍ଡ ସେଠି ସିନେମା। ତ ଆଣ୍ଟୋନି ଦାସ ସାର୍ ପୁଅ ହେଉଛି ଆମର ଲିଓ, ଓକେ। ତ ସେ କାର୍ଥି ବୋଲି ଗୋଟେ କ୍ୟାରେକ୍ଟର ସେ ପ୍ଲେ କରୁଛି, ତାକୁ ସମସ୍ତେ କହୁଛି ସେ ଲିଓ ସେ ଲିଓ, ବଟ୍ ସେ ମାନୁ ଜିନିଷ ନା କହୁଛି ନା ମୁଁ ଲିଓ ନୁହେଁ। ସେଥିପାଇଁ ତାକୁ ପୁଅକୁ କିଡ଼ନାପ୍ କରୁଛି ତାର ବାପ, ମାନେ ତାର ମାନେ ତାର ଦାଦୁ, ତା ଦାଦୁ ମାନେ କି କୁହାଯାଏ ଅଜା, ତାର ଲାତିକୁ କିଡ଼ନାପ୍ କରିଦେଉଛି ତାର ବାପକୁ ମଣିବା ପାଇଁ ସେଇ ଲିଓ କି ନା। ତ ଏଠି ଆଣ୍ଟୋନି ଦାସ ଆଉ ହେରଲ୍ଡ ଅଛି, ହେରଲ୍ଡ ହେରଲ୍ଡ ହେଉଛି ଲିଓର କାକା, ଓକେ, ବାପର ଭାଇ। ସେ ଦୁଇ ଜଣ ବାପ କାକା ମିଳିକି ଲିଓକୁ କିଡ଼ନାପ୍ କରୁଛି, ମାରୁଛି, ଟାଣୁଛି, ଇଏ କରୁଛି। ଆଉ ସାରା ସିନେମା 2 ଘଣ୍ଟା 50 ମିନିଟ୍ ଧରିକି ଗୋଟିଏ କଥା, ତୁ ଲିଓ କି ନା କହ, ତୁ ଲିଓ କି ନା କହ, ନା ମୁଁ ଲିଓ ନୁହେଁ, ନା ମୁଁ ଲିଓ ନୁହେଁ, ଏଇଟା ନେଇକି ସାରା ସିନେମାଟା ହିଁ ଚାଲିଗଲା। ମୋତେ ଏତେ ଲାଜ ଲାଗୁଛି, ମୋତେ ଏତେ ଖରାପ ଲାଗୁଛି, ମୋତେ ଏତେ ମୁଁ କାହିଁକି ଦେଖିନି ୟାର, କାହିଁକି ମୋତେ 100 ଟଙ୍କା ମୁଁ ଦେନି, କାହିଁକି ମୁଁ ମୋର ଟାଇମ୍ ୱେଷ୍ଟ କରିନି ୟାର। ସତ କହୁଛି ଭାଇ, ଖରାପ ସିନେମା, କୌଣସି ପ୍ରକାର ଷ୍ଟୋରି ବି ନାହିଁ, କିଛି ବି ନାହିଁ। ଯେଉଁ ସିନେମା ଲାଷ୍ଟରେ ଯେଉଁ ସେ କହୁଛି ନା, ଆମ ହିରୋ ଯେଉଁ କହୁଛି ତାର କାକାକୁ ହେରଲ୍ଡକୁ କହୁଛି, ହଁ ହଁ ମୁଁ ହିଁ, ମୁଁ ଆଉ ବେଶୀ କିଛି କହିବିନି, ସେବଂ ସିନେମା ଶେଷ। ମାନେ କ'ଣ ହେଲା, ମୁଁ ତାହେଲେ କ'ଣ ଦେଖୁଥିଲି ଏତେ ଗୁଞ୍ଜା? ଆରେ ଗୋଟେ ଭଲ ଫାଇ ମାନେ ଫାଇଟିଂ ଠିକ୍ଠାକ୍ ଅଛି, ବିଜୟର ଭଲ ଠିକ୍ଠାକ୍ ଆକ୍ଟିଂ ଅଛି, ବଟ୍ ସାଟିସ୍ଫାଏ ଆମେ ହେଲୁନି, ଆମେ ସାଟିସ୍ଫାଏ ହେଇନି। ଯେଉଁ ଇଏରେ କାହାରେ, ଆରେ ତୁମର ଏଇ ଯେ ସିନେମାଟା ଅଛି ତୁମର ବିକ୍ରମରେ, ଯେଉଁ ବିକ୍ରମ ଯେଉଁ ସୂର୍ଯ୍ୟର ଗୋଟେ ଏଣ୍ଟ୍ରି ହେଲା, ଗୋଟେ ଅଲଗା ଗୋଟେ ମେସେଜ ଗୋଟେ ଆସିଲା। ବଟ୍ ଏଠି ଲୋକେଶ କନଗରାଜ ନା, ତା ଗୋଟେ ପର୍ସନାଲ ଗୋଟେ ଜନରା, ତାର ପର୍ସନାଲ ଗୋଟେ ଦୁନିଆ ସେ ବନେଇ ରଖିଛନ୍ତି। ଭାଇ ମୁଁ ସାରା ଜୀବନ ଲାଇଫ୍ରେ ମୁଁ 10ଟା ଫିଲ୍ମ କରିବି, ହାନ୍ କରିବି, ତାନ୍ କରିବି, ବିକ୍ରମ କରିବି, ହେନ୍ କରିବି, ସେ କରିବି, ଏମିତି ଗୋଟେ କରିବି। ସେ ଗୋଟେ ନିଜେ ଗୋଟେ ବେଷ୍ଟ ଗୋଟେ କୋଲେଇଛନ୍ତି, ଆଉ ସେ ଅଡ଼ିଏନ୍ସ କ'ଣ ହେଉଛି ନ ହେଉଛି ତାର ଗୁଳି ମାର ଲିଓ ନା ମୋର ଗୋଟା ଫାଲତୁ ସିନେମା, ବ୍ୟାକୱାସ ସିନେମା, କୌଣସି ପ୍ରକାର ଲିରିକ୍ ନାହିଁ କିଛି, କୌଣସି ପ୍ରକାର ଆଟାଚମେଣ୍ଟ ନାହିଁ କିଛି ନାହିଁ। ଶଳା ମାନେ ଫାଷ୍ଟ ଗୋଟେ ସିନ୍ ଅଛି, ହାଇନା ହାତରେ ମାରପିଟ ଅଛି, ସେ ସିନ୍ଟା ଠିକ୍ଠାକ୍ ଅଛି। ଆଣ୍ଡ ଏଠି ଯେ ଆମର ଯେ ହିରୋ, ଦେଖନ୍ତୁ ଗୋଟେ ମୁଁ କଥା କହିବାକୁ ଚାହୁଁଛି, କେତେ ଲୁଫଲ୍ସ ଅଛି ସିନେମା ଭିତରେ, କେତେ ନେଗେଟିଭ, କେତେ କିଛି ଅଛି। ଏଠି ଯେ ଆମର ଯେ ସଞ୍ଜୟ ଦତ୍ତ, ସେ ତାର ବିଜନେସ୍ଟାକୁ ବଢ଼ିବା ପାଇଁ ଫାଷ୍ଟ ସେ ଏନିମେଲ୍କୁ ବଳି ଦେଲେ, ମାନେ ପଶୁ ବଳି ଦେଲେ, ତାରି ପୁଅ ସେ ପଶୁମାନଙ୍କର ରକ୍ଷା ପାଇଁ ଗୋଟେ ହେଇଗଲା, ଗୋଟେ କି କୁହାଯାଏ ଗୋଟେ ପୁଲିସ ଅଫିସର। ତ ଏମିତିକା ବହୁତ କିଛି ଅଛି, ଲୋକ ଭଲସେ ବାଧ୍ୟ, ସେଟା କଥା ନାହିଁ, ମୁଁ ବେଶୀ କିଛି ରିଭ୍ୟୁ କରିବିନି। ଜଷ୍ଟ ଗୋଟେ କଥା କହିବି, ଲିଓ ସିନେମା ମୋତେ ଭଲ ଲାଗିନି, ଆଉ ବିକ୍ରମ କହିଥିନୁ ବହୁତ ହି ଖରାପ ସିନେମାଟା। ତା କଲର୍ ଗ୍ରେଡିଂ କୁହ, ତାର ସିନେମା ଷ୍ଟୋରି କୁହ, ଷ୍ଟୋରି ତ ଆଗଉଛିନି, ଆଗଉଛିନି, ଗୋଟିଏ ଷ୍ଟୋରି ସାରା ସିନେମା ଧରି ଗୋଟିଏ ଷ୍ଟୋରି ବିଜୟକୁ ପଚରା ହେଉଛି, ତୁ କି ଲିଓ ନା ମୁଁ ଲିଓ ନୁହେଁ, ଏଇଟା ଗୋଟେ ଷ୍ଟୋରି। ବାଏ।